ଅଶାନ୍ତ ହେଉଛି ସମୁଦ୍ର। ସମୁଦ୍ର ମଧ୍ୟରେ ଲହରୀକୁ ଭେଦ କରି କୂଳକୁ ଫେରିବାକୁ ଚାହୁଁଛନ୍ତି ଏହି ମତ୍ସ୍ୟଜୀବୀ, କିନ୍ତୁ ସମୁଦ୍ରର ଏହି ତରଙ୍ଗାୟିତ ଉର୍ମିରେ କିଭଳି ଓଲଟି ଯାଉଛି ଡଙ୍ଗାଟି ଦେଖିନିଅନ୍ତୁ ଆପଣଙ୍କ ଆଖି ଆଗରେ। ସମୁଦ୍ରରେ ଓଲଟିଛି ମତ୍ସ୍ୟଜୀବୀଙ୍କ ଏହି ଡଙ୍ଗା। ଅଶାନ୍ତ ସମୁଦ୍ରରୁ ଅଳ୍ପକେ ବର୍ତ୍ତି ଯାଇଛି 60 ମତ୍ସ୍ୟଜୀବୀଙ୍କ ଜୀବନ। ଗଞ୍ଜାମ ଛତ୍ରପୁର ବ୍ଲକ ସାନ ଆର୍ଯ୍ୟପାଲିରେ ଘଟିଛି ଏ ଘଟଣା। ସାନ ଆର୍ଯ୍ୟପାଲି, ବଡ଼ ଆର୍ଯ୍ୟପାଲି ଓ ଗୋଳାବନ୍ଧ ଭଳି ଅଞ୍ଚଳର 60 ମତ୍ସ୍ୟଜୀବୀ 6 ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ, ଆଉ କୂଳକୁ ଫେରିବା ବେଳେ ସମ୍ଭାବ୍ୟ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ଥିବାରୁ ସେମାନଙ୍କ ଡଙ୍ଗା କିଛି ଏଭଳି ଓଲଟି ପଡ଼ିଥିଲା। ଗୋଟିଏ ଘଣ୍ଟାର ସଂଘର୍ଷ ପରେ କୂଳରେ ସୁରକ୍ଷିତ ଆସି ପହଞ୍ଚିଥିଲେ ଏହି ମତ୍ସ୍ୟଜୀବୀ। ଅନ୍ୟପଟେ ଗତକାଲି ମଧ୍ୟ ମତ୍ସ୍ୟଜୀବୀ ଏୟାରଲିଫ୍ଟ କରାଯାଇ କୂଳକୁ ଅଣାଯାଇଥିଲା। ଗଞ୍ଜାମରୁ ମନୋରଞ୍ଜନ ଦଳେଙ୍କ ରିପୋର୍ଟ ପ୍ରତିଦିନ। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।